ଆଜ୍ଞା ଆ ତମର କେଡେ ସୁନ୍ଦର ହଉଛି ବା କଣ ହେଲା ରେ ବାପ ନାଚ ଗୀତ ବା ନାଚଟା କହୁଛୁ କି ସେମିତି କଣ ମୋରଟା ତମେ କାଣ ଧରୁଛ ଏ ତାଙ୍କଟା ଧରନ ଆଉ କଣ ଡାରେ ଧରି ପଦୁରା ପଦୁରା ଆ ସେମିତି କହୁନ ମୋରଟା ଧରୁଛୁ ବୋଲି କହୁଛୁ ଆଉ ମୋରଟା ତମେ ଯେତେ ହେଲେ ଧରି ଦଉଛ ଆଜ୍ଞା ତୋଡା ମତେ ଧରିବା ଦରକାର ନାହିଁ ରେ ବାପ କିଅ ନା ଧରି କ ଏଇଟା ମୋ ପ୍ରସନ୍ନ ନା ଓହୋ ତୋର ଏଇଟା ପ୍ରସନ୍ନ ମୋଟାକୁ ଧର ନା ତାଙ୍କଟାକୁ ଧର କଣ ନା ତୋର ଧରିବା କହୁଛୁ ରେ ଗୁରୁ ବୋଲି କହୁଛୁ ଆଜ୍ଞା ବୋଲି ଲାଗୁଛୁ ସମ୍ମାନ ଦଉଛୁ କୋଉଠୁ ମୋଟା ଧର ନା ତାଟା ଧର ହରେ କି ପ୍ରସନ୍ନ ରେ ଏଇଟା ଏଇଟା ମୋ ପ୍ରସନ୍ନ ଏଇଟା ତୋ ପ୍ରସନ୍ନ ମୋଟା ଧର ନା ତାଙ୍କଟା ଧର ଭଣ୍ଡ କଥା କହୁନୁ ତ ଭଣ୍ଡ କଥା କହିବି ଏଡ ସଭାରେ ଭଣ୍ଡ କଥା କହୁନୁ ତ ନାଇଁ ଭଣ୍ଡ କଥା କହିବି ଏଡ ସଭାରେ ପ୍ରସନ୍ନ ହେଲା ମୋଟା ଧର ନା ତାଙ୍କଟା ଧର ଏଇଟା କି ପ୍ରସନ୍ନ हे पंडित वर्ग माने पुराण दि अलय पचारा चंदन जो सुंदर विषय शुणिले पुलकित मोर हुए हृदय बाप पचारिल देवे सुंदर विषय मोटा धरण रे तांकर हे धर ए कथा प्रसन्न होइला सभार किए कहाकु कदि नथिला कहि सुन बाप धन मंत्री मजाई कहिबी टिकिए धन रे तोते रामायण आदि रामायण पद करूथिली गायन राम गुणी रहीथिले घोर वन रे सीता लक्ष्मण पुणी पासे रहीथिले मासी तंगर मती दुआरे जो गाई गोले हे वीर लक्षण माया मुर्ग पछे गोड़ाई थिले जो राम एकाकी थिले मो मा बई देही आसिला लक्षण को निकट से केने शून्य रे जानिले पुणी लंका रावण मुर्ग पछरे गोड़ाई गोले देव राम ताही मुर्ग डाकिला बाबू जेती बेले से काले सीता देवी लक्ष्मण को कहिले पद पड़ी अच्छे तुम भाई को जाओ लक्ष्मण उधार कर तंगु सुनी लक्ष्मण करिले नाही नाही राम नारायण को विपद के देव मही किए रहिबो राम को रकंडे आसिले मरिबे समते ब्रह्मांडे मा सीता कहले नाही तू भरतर आदेश रे आसीछु हां हां मोते नै राम मरि गले सीता को मोते नै भरत को दबु भर्छना गले सीता जिमिति लक्ष्मण कहले मा ए तिनिगार काटुछि ए तिनिगार को तमे डैमन हां हां ए तिनिगार डैले बड़ विपद अछि हौ से दिन तिनिगार काटी लक्ष्मण गले पुष्प गजान रु खसी भिक्षण देही बोली डाक देला लंका रावण माँ सीता साणी देले जानी देले जोगी राज बोली फलमूल धरी आसिले आउ देखिले जान कि दुआरे जोगी राज फलमूल धरी सीता होइले सज गार डेबा को पुणी नाई सकती तीन गार को काटी अच्छे वीर सौमित्री सीता कहिले गार भितर देवी रावण कौचि देले बाहर नेबी गार डेबा को देवे तुम्हर डर भितर को जी मु पुरुष कि प्रकार सीता को सीता कहले गार भितर थाई मु देबी रावण कहले तुम जब गार को डरु छ मु पुरुष ही भितर को जी कि झी कौचि मु भितर देबी पु कौचि मु बाहर ने रावण बाहर नेबा को मना कला हां हां कला बाहर नेबी सीता कहले मु जाई परबिनी बाम हाथ में लिभाई देला रावण गारटा को सीता कहले तुम्हें भिक्षा दि रावण चोरी कला माँ सीता पुष्प गजान नहीं जटायु सहित भेट हो दशानन बंदी कला अशोक वन बाप येता निम्ते सीता ठाप कर वीरवर हनु बाड़ पर दिशे जहांगर तनु सी बारता दे
ଅଥାମଣି ଆଣିଲେ ମୁଦ୍ରିକାକୁ ଦେଲେ ଦେଲେ ସେତୁ ବନ୍ଧ ବାନ୍ଧିଲେ ରାମଚନ୍ଦ୍ର ବାବୁ ଏଇଠି ମଜା କଥା ଜାଣିଛୁ ନା ହରେ ବାବୁ ଚୋର ତ ଚୋରେଇ ନେଲା ତା ବାଟରେ ଭଦ୍ରଲୋକ ବନ୍ଧା ହୋଇଗଲା ସେଠାରେ ରାବଣ ଚୋରେଇକି ନେଲା ସମୁଦ୍ର ଦେବତା ବରୁଣ ଦେବତା ହଉଛନ୍ତି ଭଲ ଭଦ୍ରଲୋକ ସିଏ ବନ୍ଧା ହେଇଗଲା କୋଉଠି ନା ସାଗର ବନ୍ଧା ହେଇଗଲା ବନ୍ଧଟେ ବନ୍ଧା ହେଇଗଲା ହେଲେ ଚୋର ତ ରାବଣ ଚୋରେଇ କରି ନେଲା କିନ୍ତୁ ଏ ସେତୁ ବନ୍ଧ ବାନ୍ଧିଦେଲେ ରାମଚନ୍ଦ୍ର ରାମଚନ୍ଦ୍ରକୁ ବିଚାର କଲେ ମର୍ଯ୍ୟାଦା ପୁରୁଷ ଉତ୍ତମ ସେତେବେଳେ ବିଭୀଷଣକୁ ନେଇ ପରାମର୍ଶ କଲେ ହନୁମାନ ତ ଗୋଟିଏ ଥର ଦୂତ ଯାଇ ଲଙ୍କା ନଗରୀକୁ ଛାରଖାର କଲା ଆଉ ଗୋଟିଏ ଥର ରାଜାଙ୍କର ନିୟମ ବା ଶିକ୍ଷିତ ଲୋକର ନିୟମ ଆଉ ଗୋଟେ ଦୂତରକୁ ପଠାଇବ ହେଲେ ଦୂତଟା କିଏ ଯିବ ଯଦି ହନୁମାନକୁ ତ ପଠାଇ ଦେବି ହେ ରାବଣ ମନେ ଜାଣିବ ହନୁମାନ ଗାଭୀର ପୁଣି ରଖି ଅଛି ତ ସେଇ କେଶବ ବିଚାର ପଡିଲା ହନୁମାନଙ୍କୁ ଯଦି ପଠେଇବା ପଠେଇବା ରାବଣ ବିଚାର କଲେ ଓ ରାମଙ୍କର ସେନା ଭିତରେ ହନୁମାନ ଆକା ବଳୁଆ ଅଛି ଆଉ ବଳୁଆ କିଏ ନାହିଁ ଏଣୁ କଣ କରାଯିବ ନା ଯୁବରାଜ କିସ୍କିନ୍ଧିଆର ଯୁବରାଜ ଅଙ୍ଗଦ ଯାଆନ୍ତୁ ଅଙ୍ଗଦ ମଧ୍ୟ ହନୁମାନଙ୍କ ପରି ବଳିଆ ଆତ୍ମଜ୍ଞାନ ବୁଦ୍ଧିଟା ତାଙ୍କ ପାଖରେ ଅଛି ଆତ୍ମଜ୍ଞାନ ମନ୍ତ୍ରଟା ତାଙ୍କ ପାଖରେ ଅଛି ଅଙ୍ଗଦ ଯଦି ଯିବେ ଏ ମୋର ଲେଖାଟାକୁ ନେବେ ମୋ ସୀତାଙ୍କୁ ଯଦି ଫେରେଇ ଦେବ ରାବଣ ରାବଣ ସହିତ ମୋର ଯୁଦ୍ଧ ନାହିଁ ଏତେକ ବିଚାର କଲେ ଏତେକ ବିଚାର କଲେ ପତ୍ର ଖଣ୍ଡେ ରାମ କରେ ଲେଖିଲେ ଏତେକ ବିଚାର କଲେ ଯଦି ଫେରେଇ ନ ନେବ ଫେରେଇ ନ ଦେଲେ ଏ ବାଣଟା ଦେଖିଥାଉ ଏ ବାଣଟା ତୋର ଲଙ୍କାପୁର ସହିତ ଶୋଷିଦେବ ସମସ୍ତଙ୍କୁ ଏ ବାଣ ଆଉ ପତ୍ରକୁ ନେଇ ଅଙ୍ଗଦ ଚାଲିଲା ଲଙ୍କାନଗରକୁ ଆରେ ରାମ ନାମକୁ ଗାଇ ସେଦିନ ଯୁବରାଜ ମୁଖରେ ଡାକୁଅଛି ପ୍ରଭୁ ତ ଦେବରାଜ ବନ୍ଦଇ ରାମଚନ୍ଦ୍ର କୋଟି ଅମୂଲ୍ୟ ନୀତି ତୋ ନାମ ଧରିଲେ ହେ ପାର ହେ ବାରାତି ରାମ ନାମକୁ ଗାଇ ଅଙ୍ଗଦ ବୀର ଗଲେ ଯାଇ ଲଙ୍କାପୁରେ ପରବେଶ ହୋଇଲେ ଆସନ ମଣ୍ଡାଇ ବସିଛି ରାବଣ ନିକଟରେ ମେଘନାଥ କରିଅଛି ଆଶ୍ରମ ମହାବୀର ଗୁଣୀ ହେ ଅସୁର ସେନାପତି ରାବଣ ଦରବାରେ ସମସ୍ତେ ବସିଛନ୍ତି ଏକାଳେ ଦେଖିଲା ଅଙ୍ଗଦ କୁମାର ଆସନେ ବସିଛି ପୁଣି ଏ ଦଶଶିର ମୋ ପ୍ରଭୁଙ୍କର ପତ୍ର କେମନ୍ତେ ତଳେ ଦେବି ରାବଣ ଉପରେ ତ ବସି ଅଛି ତ ଯଦି ବୋଇଲା ରାବଣ ଗୋଟେ ଅସୁର ମୋ ପ୍ରଭୁଙ୍କର ଲେଖାପତ୍ରକୁ ମୁଁ ତଳେ ଥାଇ ବଢ଼େଇବି ହବନି ଏ ରାବଣ ଯେଉଁ ଆସନ ଉପରେ ବସିଛି ତାକୁ ଦେଖି ଗୋଟେ ଲାଞ୍ଜରେ ଗୋଟେ ଗଡ଼ ନିର୍ମାଣ କଲା ସେ ଗଡ଼ ଉପରେ ବସିଲା
ରାବଣର ଜଗତି ଉପରୁ ଆଡ଼ୁଛ ତାଡ଼ୁଛ ତାଡ଼ୁଛ ହେଇଗଲା। ଚାହିଁଲା ରାବଣ ଅନେଇଲେ ବୋଲା କିଏ ରେ ମାଙ୍କଡ଼, ଗୋଟେ ମାଙ୍କଡ଼ ଆସିଥିଲା ଏଇଟା ଗୋଟେ ଆଉ ଗୋଟେ କ'ଣ ମାଙ୍କଡ଼ ଆସିଲେ କିଏ ରେ ତୁ ବୋଇଲା ମୁଁ ଅଙ୍ଗତ ନା ତୁ କୋ ଅଙ୍ଗତ ରେ ତୁ ନା ମୁଁ ବାଳି ପୁତ୍ର ଅଙ୍ଗତ। ରାବଣ କହିଲା ବାଳି ବୋଇଲେ ଝିଅକୁ ଲେଖଉଛି ବାଳି ବୋଇଲେ ପୁଣି ଝିଅ ତ ଲେଖୁଛି ସମସ୍ତେ ଜଗତରେ ଝିଅଙ୍କ ପୁଅ ଅଛନ୍ତି ତୁ ପୁଅ ଝିଅର ପୁଅ ପୁଣି କହରେ ଅଙ୍ଗଦ ତୋର ଅଙ୍ଗଦ ତୁ ବାଳିରେ ପୁଅ କୋଉ ବାଳି ନ ଜାଣିଲା ଭଳି କାହିଁକି ନା ମନ ପଡ଼ିଗଲାଣି ଏ ଯୋଉ କଣ୍ଢେଇ କରି ବେକକୁ ନଚେଇ ଥିଲା ଅଙ୍ଗଦ ପାଳ ଦୌଡ଼ିରେ ଟାଣି ଟାଣି ଦଶ ମୁଣ୍ଡକୁ ନେଇଥିଲା କଣ୍ଢେଇଟା ବୋଲି ଏ ବେକକୁ ଅଣ୍ଡାଳିଲାଣି ରାବଣ ରାବଣ ବେକକୁ ଅଣ୍ଡାଳି ଦେଇ କହିଲା କୋ ଅଙ୍ଗଦ କୋ ବାଳି ବାଳି ବୋଲେ ତୋ ଝିଅ ପିଲା ସମସ୍ତ ତୋ ଝିଅର ପୁଅ। ସେତେବେଳେ ଅଙ୍ଗଦ ବିଚାର କଲା ଇଏ ଚଣ୍ଡାଳ ରାବଣ ମୋତେ ଚିହ୍ନି ପାରୁନି ପାଳ ଦୌଡ଼ି ଲଗେଇ ମୋର ବାପା ଯୋଉ କାଖ ତଳେ ଜାଗିଥିଲି ଲୁଗା ପାଲଟିଲା ବେଳେ ତଳେ ପଡିଥିଲା ତା ବେକରେ ମୁଁ ପାଳ ଦୌଡ଼ି ଲଗେଇ ଝିକିଥିଲି କଣ୍ଢେଇ ବୋଲି ନାଚ କରେ ଯେମିତି କରେ ବେଙ୍ଗ ନାଚ କରୁଥିଲା ଇଏ ଇଏ କହୁଛି କୋ ଅଙ୍ଗଦ କୋ ବାଳି କୋ ବାଳି ମୁଁ ବୋଲା ବାଳି ଗୋଟିଏ ପୁଣି ଜଗତରେ ଥିଲେ ଗୋଟେ ଚୋର ରାବଣକୁ ପୁଣି ବାନ୍ଧି ଦେଲେ କାଖ ତଳେ ଜାକି ନେଲେ ସାତ ସମୁଦ୍ର ତର୍ପଣକୁ ଫେରିଗଲେ ପାଲଟା ବେଳକୁ ଲୁଗା ପାଲଟିଲା ବେଳେ ପଡ଼ିଲେ ତଳେ ମୁଁ ତାକୁ କଣ୍ଢେଇ କରି ଝିକି ଦହଲେ ଟାଣି ଟାଣି ନେଉଥିଲି ସେ ଚୋର ରାବଣ ସେ ବାଳି ପୁତ୍ର ଅଙ୍ଗଦ ମୋର ନାମ ଶୁଣିକରି ରାବଣ ହସିଲା ତ ହଟ ତୁ ଆସିଲୁ କିରେ ବାଳି ରାଜା ପୁଅ ତୁ ବାଳି ରାଜା ପୁଅ ମୁଁ ବାଳି ରାଜା ପୁଅ ଅଙ୍ଗଦ କାହିଁକି ଆସିଛୁ ନା କହିଲେ ମୋର ପ୍ରଭୁ ରାମଚନ୍ଦ୍ର ଏ ପତ୍ରଟାକୁ ଦେଇଛନ୍ତି ଧର ତୋର ପ୍ରଶ୍ନ ଅଛି ଯେ ମୋଟାକୁ ଧର ନା ତାଙ୍କଟାକୁ ଧର ତୋର ପ୍ରଶ୍ନଟା ଏଇଟା ନା ମୋ ପ୍ରଶ୍ନ ଦେଖେ ବାପ ଅଙ୍ଗଦକୁ ରାବଣ କହୁଛି କୁଆଡ଼େ ଆସିଲୁ ତୁ ନା ମୋର ପ୍ରଭୁଙ୍କର ଲେଖା ପତ୍ରଟା ନେଇ ଆସିଛି ପତ୍ରଟା ପାଠ କର ପାଠ କଲା ରାବଣ ମନ୍ତ୍ରୀକି ଦେଲା ପାଠ କଲା ସୀତା ଫେରେଇ ନଦେଲେ ତୋର ବଂଶ ସହିତ ନିଧନ କରିବି ଯଦି ତୋର ଭଲ ଗତି ଅଛି ତାହେଲେ ସୀତାଙ୍କୁ ଫେରେଇ ଦିଅ ଫେରେଇ ଦିଅ। ଅଠାଶ କରି ରାମଙ୍କୁ ଗାଳି ଦେଲା ଗାଳି କଲା ବୋଲା ସେ ଗୋଟେ ଜଟିଆ ରାମ ଦଶରଥ ନନ୍ଦନ ଜଟିଆ ରାମ ଆସିଛି ତାର ସୀତାକୁ ଫେରେଇ ନବ ଅଟ ଆସ୍ୟ କଲା ଚନ୍ଦ୍ରହାସ ଖଡ଼ଗକୁ ଟେକି ଟେକି ହସିଲା ଯେମିତି ରାବଣ କହିଲା ଯେ ବଡ଼ ଲୋକର କଥାକୁ ତୁ ଉପହାସ କରୁଛୁ ହରେ ସିଏ ପରମ୍ରହ୍ମ ରାମଚନ୍ଦ୍ର ବଡ଼ ଲୋକର କଥାକୁ ଶୁଣି ଉପହାସ କରିବା କଥା ନାହିଁ ତୁ କ'ଣ ଜାଣିଛୁ ହରେ ତୁ ହସୁଛୁ କାହିଁକି ଏତେ ବୋଲି ଅଙ୍ଗଦେବୀର ଲାଞ୍ଜକୁ ଭାଙ୍ଗିଦେଲା ତଳେ ଠିଆ ହୋଇ ପୁଣି ଅଙ୍ଗଦ ଡାକ ଦେଲା ବୋଲା କିଏ ରେ ପରାକ୍ରମୀ ଅଛ ଲଙ୍କା ନଗର ମୋ ଗୋଡ଼ଟାକୁ ପୁଣି ଟେକ ଏଥର ଯେତେବେଳେ ତଳରେ ମାରିଦେଲା ଚରଣ ଥର ଥର ହେଲା ରେ ସେ ଲଙ୍କା ଭବନ ଚମକି ପଡ଼ିଲା ଲଙ୍କା ଅଧିପତି କେଡ଼େ କଥା ମାଙ୍କଡ ଆସି କରନ୍ତି ପଠାଇଲା ତାର ବଡ଼ ବଡ଼ ସୈନ୍ୟ ଟେକି ଫିଙ୍ଗି ଦିଅ ରେ ସାଗରେ ବହନ ଆସିଲେ ସେନାପତି ଯେତେ ବଳୁଆ ଲୋକ ଟେକିଲେ ପୁଣି ଅଙ୍ଗଦର ପାଦ ତ ତିଳେ ମାତ ତଳୁ ଉଠି ନ ପାରଇ ଏକାଳେ ବାଳି ପୁତ୍ର ଅଙ୍ଗଦ ଡାକଇ ଆଉ କିଏ ଅଛରେ ବଡ଼ ବଳିଆର ମୋ ପାଦ ଗୋଟେ କରେ ଯିବି ଏଥର ଯେତେ ବଳୁଆ ସେନାପତିରେ ଥିଲେ କେହି ହେଲେ ପାଦକୁ ଟେକି ନ ପାରିଲେ କେହି ହେଲେ ପାଦକୁ ଟେକି ପାରିଲେ ନା ସେ ସବୁ ମେଘନାଥ ଇନ୍ଦ୍ରଜିତ ଥିଲା ବୋଲେ ଏ ମାଙ୍କଡ଼ର ପାଦକୁ ଧରି ଫିଙ୍ଗିଦେବି ସାଗର ଭିତରେ ପଡ଼ିବ ସିଏ ପାଦକୁ ଟେକିଲା ବାପ ଗୋଟେ ଟିକିଏ ଉଠିଲା କାହିଁକି ନା ତାକୁ ଗୋଟେ ବିଦ୍ୟାଟେ ଜଣା ତିନି ଜଣଙ୍କୁ ବିଦ୍ୟା ଜଣା ଗୋଟେ ଜାମ୍ଭମାନଙ୍କୁ ଗୋଟେ ଆଉ ରହିଲା ହନୁମାନଙ୍କୁ ଗୋଟେ ହଉଛି ଅଙ୍ଗଦ ସେମାନେ ଯେତେବେଳେ ଚାହିଁବେ ପାଦକୁ ତାଙ୍କ ଲୋମୁଣ୍ଡେ ଟେକିପାରୁ ନୁହଁ ଏମିତିକାର ପରାକ୍ରମୀ ସେମାନେ ଦେଖିନୁ ମହାଭାରତରେ ହନୁମାନଙ୍କୁ ଯେତେବେଳେ ଭୀମସେନ ନିମନ୍ତ୍ରଣ କରିବାକୁ ଗଲା ଲାଞ୍ଜରାକୁ ଟେକି ପାରିଲାନି ରକ୍ତ ବହି ପଡ଼ିଲା ଏମିତିକାର ସେ ଜାଣିଥିଲା ଜାମ୍ବମାନ ମଧ୍ୟ ସେମିତି ଏ ଅଙ୍ଗଦର ମଧ୍ୟ ପାଦକୁ ଟେକି ପାରିଲାନି ସେତେବେଳେ କ'ଣ ହେଲା ଜାଣିଛୁ ନା ବାପ ଆରେ ମେଘନାଦ ଟେକି ନ ପାରେ ଯେବେ ତାର ଚରଣ ଅଙ୍ଗଦ କହିଲା କିଏ ରେ ଅଛି ତୋ ଆରେ ଆସ ଆସ ମୋର ଟେକିବ ପୁଣି
नाटक प्रेमी ग्राहणी प्रेमी मैंने एक देखिए जे कि प्रश्न को कि उत्तर अंगद कही मो पाद को धरवा दरकार ना प्रभु राम पाद को धर मोटा धरना धर से दयालु पुरुष रामचंद्र तोर ये पाद धरवा को जान ले तोते से छाड़ी देवे निष्कंडक हो लंका नगरी को तू भोग कर पदरा तोर बाप सर लगे बापरे सुंदर विषय पुणी शुण रे चंदन आदि देखिबे समते ए दर्शक गण एटा रामायण ग्रंथ तलंका कांड रे कवि लिखिछंति ताकु बड़ मजा रे मन की पाइला कहरे बाप धन आउ केउ जिनिस रे बोलिछि मन येणु जहा कहि गल मो पाइ गल मन नयो दे सुन मो गायक रतन सुंदर विषय आज देल बुझाई शुणे ज्ञानी जन मन करन दे आउ एक विषय रे बळीछि मन मोर बळीछि मन बुझाई बुझाई कुह मोर नुआ मन